ବିଜେଡି ବନାମ ବିଜେଡି, ଦଳ ଭିତରେ ଗୋଷ୍ଠୀ କନ୍ଦଳ, ବାହାରକୁ ସଫା ସୁତୁରା କିନ୍ତୁ ଭିତରେ ପୁରା ଫଟାଫଟି। ଚିଲିକା, ଯାଜପୁର ଏବଂ କେନ୍ଦୁଝରରେ ଘଟିଥିବା ଘଟଣା ବିଜେଡିର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ଏ ଦୃଶ୍ୟ ହେଉଛି ଚିଲିକାର। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସହିତ ମୁହାଁମୁହିଁ ହେଲେ ଦଳୀୟ କର୍ମୀ। ଚିଲିକା ବିଜେଡିରେ ଗୋଷ୍ଠୀ କନ୍ଦଳ, କଥା ଧସ୍ତାଧସ୍ତି ପର୍ଯ୍ୟନ୍ତ ଯାଇଥିଲା। ବାଣପୁର ବ୍ଲକ ଅନ୍ତର୍ଗତ କୁମାରଙ୍ଗ ପଞ୍ଚାୟତ ମାଳି ଗୋବିନ୍ଦପୁର ଗାଁକୁ ରଘୁନାଥ ଆସିଥିଲେ। ବିଜେପିର ପୂର୍ବତନ ସରପଞ୍ଚଙ୍କ ଘରେ ବସିଥିଲେ। ଏହାକୁ ବିଜେଡିର କର୍ମୀ ବିରୋଧ କରିଥିଲେ। ଘର ଶତ୍ରୁ ବିଭୀଷଣ ଭୂମିକା ନିଭାଉଛି ବୋଲି ଶାସକ ଦଳର କର୍ମୀମାନେ ଆଣିଥିଲେ ସଙ୍ଗୀନ ଅଭିଯୋଗ। କେନ୍ଦୁଝରରେ ପୂର୍ବତନ ବିଧାୟକ ସନା ମହାକୁଡ଼ଙ୍କ ସମର୍ଥକ ଏବଂ ବିଜେଡିର ଚମ୍ପା ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ। ବାହୁବଳୀ ନେତା ସନା ମହାକୁଡ଼ ତାଙ୍କରି ସମର୍ଥନରେ ରାଜନୀତିକୁ ଆସିଥିଲେ ମୀନାକ୍ଷୀ। ବିଜେଡିରୁ ଟିକେଟ ପାଇଲେ ଆଉ ଜିତିଲେ। ଏବେ କିନ୍ତୁ କିଏ ଖାଣ୍ଟି ବିଜେଡି, ତାକୁ ନେଇ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଗୋଷ୍ଠୀ କନ୍ଦଳ। ପୂର୍ବତନ ବିଧାୟକ ସନାତନ ମହାକୁଡ଼ ସମର୍ଥକଙ୍କ ମରଣାନ୍ତକ ଆକ୍ରମଣରେ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ତିନି ଜଣ ସମର୍ଥକ ଗୁରୁତର। ପଞ୍ଚାୟତ ନିର୍ବାଚନରେ ସନା ମହାକୁଡ଼ଙ୍କ ପ୍ରାର୍ଥୀ ଥିବା ବେଳେ ମୀନାକ୍ଷୀଙ୍କ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଏମାନଙ୍କ ଭିତରେ କିଏ ଖାଣ୍ଟି ବିଜେଡି, ତାକୁ ନେଇ ଚାଲିଛି ବାଡ଼ିଆ ପିଟା। ପ୍ରଚାରରେ ବୁଲିଲା ବେଳକୁ ଫେରିବା ଟାଇମ୍ରେ ଆମକୁ ଛେଙ୍କିକିରି ବାଡ଼େଇଲେ। ସନା ଲୋକ ମଦ ପିଇଥିଲେ, ମୁଣ୍ଡା ଲୋକକୁ ମଦ ପିଇଥିଲା, ଆଉ ଗାଡ଼ି ମଧ୍ୟ ପିଟିକି ଭାଙ୍ଗିଦେଲେ ସବୁ। ନିର୍ବାଚନୀ ହିଂସା ରଖିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଠାରେ ସେପରେଟ୍ ଫୋର୍ସ ମୁତୟନ କରାଯିବ ଏବଂ ଯେଉଁଠାରେ ବି ଆମର ହିଂସାର କ୍ୱେଶ୍ଚିନ୍ ଆସୁଛି, ଆମେ FIR ରେଜିଷ୍ଟ୍ରେସନ କରାଯାଇଛି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ଯାଜପୁରରେ ଏହି ନିର୍ବାଚନୀ ହୋର୍ଡିଂ ବିଜେଡି ବିଜେଡି ଭିତରେ ଫାଟର ମୂଳ କାରଣ ପାଲଟିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମୃଗୁପାଳ ପଞ୍ଚାୟତରେ ଘନେଇଛି ଏହି ହୋର୍ଡିଂ ବିବାଦ। ସ୍ଥାନୀୟ ପଞ୍ଚାୟତରେ ବିଜେଡି ବିଧାୟକଙ୍କ ଫଟୋ ଥିବା ସରପଞ୍ଚ ପ୍ରାର୍ଥୀଙ୍କୁ ବିରୋଧ। ମୃଗୁପାଳ ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ ବିଜେଡି ବ୍ୟାନରକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ବିବାଦର କାରଣ ହେଲା ହୋର୍ଡିଂରେ ବିଜେଡି ବିଧାୟକଙ୍କ ଫଟୋ, ଅର୍ଥାତ୍ ଦଳ ଭିତରେ ସବୁ କିଛି ଠିକ୍ ନାହିଁ। ଯାହାକି ଆମକୁ ଏ ଜିନିଷ ନିଜକୁ ଦୁଃଖ ଲାଗୁଛି ଯେ ନିର୍ବାଚନ ଆଚରଣ ବିଧି, ଆପଣ ରୋଡ଼ ସାଇଡ଼ରେ ହୋର୍ଡିଂ ଦେଖନ୍ତୁ, ସବୁଆଡ଼େ ମରା ହେଇଛି, ସମସ୍ତଙ୍କୁ ଦେଖାଯାଉଛି, ପବ୍ଲିକ୍ ଦେଖିପାରୁଛନ୍ତି, ଯେଉଁଟାକି ପ୍ରଶାସନ ଏଇଟାକୁ ଦେଖିପାରୁନାହାନ୍ତି। ସ୍ଥାନୀୟ ବିଧାୟକଙ୍କର ଫଟୋ ରହୁଛି ତାଙ୍କ ହୋର୍ଡିଂରେ, ମୁଖ୍ୟମନ୍ତ୍ରୀଙ୍କର ବି ଫଟୋ ରହୁଛି, ବବି ଭାଇଙ୍କର ବି ଫଟୋ ରହୁଛି। ଏଇଟା ଆକ୍ଚୁଆଲି ନିର୍ବାଚନର ପୁରା ଖୋଲାଖୋଲି ଆଚରଣ ଉଲ୍ଲଂଘନ ହେଉଛି। ଆଉ ଏଠି ଯେଉଁ ଜନସଂଖ୍ୟା ଅଛନ୍ତି ସେମାନେ ଆକ୍ଚୁଆଲି ଠିକ୍ ଭାବରେ ଭୋଟ୍ ଦେଇପାରିବେନି, ମତଦାନ କରିପାରିବେନି। କଳେବଳେ କୌଶଳେ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଶାସକ ଦଳର କର୍ମୀ ହିଂସାର ବାଟ ଆପଣାଉଥିବା ବେଳେ ଅନ୍ୟପଟେ ଦଳ ଭିତରେ ଚାଲିଥିବା ବଳକଷାଘଷି ବିଜେଡି ଅନ୍ତକ ଦଳକୁ ପଦାରେ ପକାଇଛି। ଚିଲିକାରୁ କାହ୍ନୁଚରଣ ବେହେରା, ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ସହିତ କେଉଁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।